ରତ୍ନମୁଣ୍ଡା ସାପ ଥିବ ଶହଶହ ଗର୍ଦ୍ଦନ ହୋଇଥିବ କବାଟକି ଭାଙ୍ଗିଦେବ ଏଇଟାକୁ ମୁଁ ବିଶ୍ୱାସ କରେନି ଆଉ ମଇଳା ହୋଇକି ଥିବ ଅପରିଷ୍କାର ହୋଇଥିବ ବହୁତ ବର୍ଷ ହେଲା ଖୋଲା ହୋଇନି ପାଣି ଫାଣି ପଡ଼ିଥିବ ଅପରିଷ୍କାର ହୋଇଥାଇପାରେ ଯାହାହେଲେ ବି ମଶ୍ଚର ହୋଇକିରି ମଇଳା ହୋଇଯାଇଥିବ କିନ୍ତୁ ସାପ ଥିବ ଏ ଝିଟିପିଟି ଗୋଟେ ଥିବ ଅସରପା ଥିବ ସେଇଆ ତ ଥିବେ ମୂଷା ଅସରପା ଝିଟିପିଟି ବାଧ୍ୟ ଥିବେ କିନ୍ତୁ ସାପ ଥରି ଯେ ସେ ସୁନାକୁ ମାଡ଼ି ବସିଥିବ ଧରିକି ପମ୍ପ ହେଉଥିବ ସେଇଟା ମୁଁ ବିଶ୍ୱାସଯୋଗ୍ୟ ନୁହଁ। ରତ୍ନମୁଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ରତ୍ନମୁଣ୍ଡାର କମିଟିର ମିଟିଂ ବସିଥିଲା। ରତ୍ନମୁଣ୍ଡାର କିପରି ଖୋଲାଯିବ ଏବଂ ଯାହା ଯାହା ତାର କାର୍ଯ୍ୟକ୍ରମ ହେବା କଥା ସମସ୍ତେ ଆସିଥିଲେ। ଆମେ ଜଗନ୍ନାଥ ସେନା ପକ୍ଷରୁ ସାତ ଦଫା ପ୍ରସ୍ତାବ ତାଙ୍କୁ ଦେଇଛୁ ଦାବି ପତ୍ର ସହିତ। ପ୍ରଥମ କଥାଟି ହେଲା ଯେ ରତ୍ନମୁଣ୍ଡାରର ସମସ୍ତ ରତ୍ନମୁଣ୍ଡାର ମାନେ ଭିତର ବାହାର ଯେତେ ରତ୍ନମୁଣ୍ଡାର ରହିଛି ଏ ସବୁ ରତ୍ନମୁଣ୍ଡାରମାନଙ୍କର ସୁରକ୍ଷା ମରାମତି ଏବଂ ଗଣତି ମଣତି ହେଉ ଏବଂ ସମର୍ପିତ ଭାବ ଥିବା ସ୍ୱର୍ଣ୍ଣକାରମାନଙ୍କୁ ଆଣିକାର ମୂଲ୍ୟାଙ୍କନ ମଧ୍ୟ କରାଯାଉ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଏଇଟା କରାଯାଉ, କ୍ୟାମେରା ଲଗେଇକରି କରାଯାଉ। କିନ୍ତୁ ସେ କ୍ୟାମେରାର ଫଟୋ ଯେମିତି ବାହାରେ ନ ପ୍ରକାଶ ପାଏ, ଯଦି କେଉଁ ଅଧିକାରୀ ପ୍ରକାଶ କରିବେ କିମ୍ବା କେଉଁ ଲୋକ ପ୍ରକାଶ କରିବ ତାକୁ 10 ବର୍ଷ ଜେଲ୍ ଦଣ୍ଡ ସହିତ କୋଟିଏ ଟଙ୍କାର ଜୋରିମାନା ଦେବାର ବିଧି ବ୍ୟବସ୍ଥା ମଧ୍ୟ କରାଯାଉ। ଏହା ସହିତ ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ଚାରିଦୁଆରେ ତଥା ସିଂହଦ୍ୱାର ଥାନାରେ ଉଚ୍ଚ ଶକ୍ତି ସମ୍ପନ୍ନ ସାଇରନ୍ ବଜେଇବାର ବ୍ୟବସ୍ଥା ରହୁ। ଯଦି ସୁରକ୍ଷା କିଏ ରତ୍ନମୁଣ୍ଡାରେ ହାତ ମାରିଲା କି ଆଘାତ ଦେଲା ତାହେଲେ ସାଇରନ୍ ବାଜିବ, ସମସ୍ତେ ସତର୍କ ହେବେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ସ୍ଥାନରେ ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ ରତ୍ନମୁଣ୍ଡାର କରି ସେଠି ଗଣତି ମଣତି କରାଯାଉ ଏବଂ ଭଣ୍ଡାର ମେକାପଙ୍କ ସହିତ ଚାବି କଟାଳୀ ସାପ ଧରାଳୀଙ୍କ ସହିତ ଯୁଗ ଯୁଗରୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ପ୍ରତିହାରୀ ସେବକମାନଙ୍କୁ କମିଟିରେ ସ୍ଥାନ ଦିଆଯାଉ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶାରେ ପୋଲିସ ଡିଜି ପୋଲିସ ଏସ୍ପିକୁ ନିଶ୍ଚୟ ରଖାଯାଉ। ଏହାର ସୁରକ୍ଷା କରାଯିବ କେମିତି? ପୋଲିସ ଏସ୍ପି ଜିଲ୍ଲାରେ ନ ରହିଲେ ସୁରକ୍ଷା କର୍ମୀଙ୍କର ଯିଏ ହେଡ୍ ଏବଂ ଓଡ଼ିଶାର ଯିଏ ହେଡ୍, ଆପଣ ସୁରକ୍ଷା କେମିତି କରିବେ? ତାଙ୍କୁ ନିହାତି ରଖିବା ଦରକାର। ଏବଂ ଗଣତି ମଣତି କାର୍ଯ୍ୟ କେବେ 9 ଦିନରେ ସରିବନି, ଆରଥର 78 ବର୍ଷରେ 70 ଦିନରୁ ଅଧିକା ଲାଗିଥିଲା। ତେଣୁକରି ଆପଣ ଏତେ 9 ଦିନ 8 ଦିନ ଏମିତି କୁହନ୍ତୁନି, ତେଣୁକରି ଯେତିକି ଦିନ ଲାଗିବ ଆମର ଚାଲୁ, ପୁରା କଣ୍ଟିନ୍ୟୁସଲି ସବୁଦିନ ପାଇଁ ଏଇଟା ସୁରକ୍ଷିତ ହୋଇଯାଉ। ଏବଂ ରତ୍ନଭଣ୍ଡାର ଲାଗି ଗଠିତ ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତୁମେ ତୁରନ୍ତ ତାକୁ ପ୍ରକାଶ କର, ତାକୁ କ'ଣ ପାଇଁ ପ୍ରକାଶ କରାଯାଉ ନାହିଁ? ସରକାର ଆସିଲା ପରେ ମଧ୍ୟ ଆକୁ ସାର୍ବଜନୀନ କରାଯାଉ ନାହିଁ କ'ଣ ପାଇଁ? ତେଣୁ ଡକ୍ଟର ବିଶ୍ୱନାଥ ରଥ କମିଟିକୁ ନିବେଦନ କରୁଛୁ, ଆପଣ ରତ୍ନଭଣ୍ଡାର ଜନିତ ରଘୁବୀର ଦାସ କମିଶନକୁ ସାର୍ବଜନୀନ କରନ୍ତୁ। ଏବଂ ପୂର୍ବ ସରକାର ଅମଳରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କାହିଁକି ରତ୍ନମୁଣ୍ଡାର ଖୋଲା ହେଉନଥିଲା, ଏହାର କ'ଣ କାରଣ ଥିଲା, ଏହାର ଅଭିସନ୍ଧି କ'ଣ ଥିଲା ସରକାରଙ୍କର, ଏହାର ତଦନ୍ତ କରାଯାଇ ରାଜ୍ୟବାସୀଙ୍କ ଏହାର ତଦନ୍ତର ରିପୋର୍ଟ ଜଣାଇ ଦିଆଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଅସିତ କୁମାର ପଟ୍ଟନାୟକ, ମୁଁ ଛତ୍ରପୁର ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁର, ଏକ୍ସ ରିଟାର୍ଡ ପର୍ସନ୍। ଆଜ୍ଞା, ସରକାର ଏ ଡିସିସନ୍ରେ ଠିକ୍ ଭଲ ଡିସିସନ୍ ହେଲା। ଜଗନ୍ନାଥ ସ୍ୱାମୀଙ୍କର ସମ୍ପତ୍ତି ସବୁ ଲୋକମାନଙ୍କ ସମ୍ପତ୍ତି, ସବୁ ଅଧିକାର ଅଛି, ସମସ୍ତେ ଜାଣିବା କଥା। ଆଉ ଆଗ ଗଭର୍ଣ୍ଣମେଣ୍ଟ କାହିଁକି ଜଣାଉନଥିଲା କ'ଣ କରିଥିଲେ ସେଇଟାକୁ ଆମେ କହିପାରିବାନି, ତାଙ୍କର କ'ଣ ପ୍ରୋବ୍ଲେମ୍ ଥାଇପାରେ, ସେମାନେ ଲୁଚାଇ ରଖିଥିଲେ କି ଆଦର ପ୍ରୋବ୍ଲେମ୍ ଡିସିସନ୍ ନେଇନଥିଲେ। ସେଇଟା ବର୍ତ୍ତମାନ ସେ ଆମର ଚିଫ୍ ଜଷ୍ଟିସ୍ ଜଣେ ରଥ, ସେ ତାଙ୍କୁ ଚିଫ୍ କରିକି ନେଲେ, ତାଙ୍କର ତତ୍ତ୍ୱାବଧାନରେ ଯେଉଁ ଖୋଲା ହେବ ଦ୍ୟାଟ୍ ଇଜ୍ ଏ ଭେରି ଗୁଡ଼୍ ଡିସିସନ୍। ଆଉ ଏଇଟା କରିବା ସ୍ୱାଗତ ଯୋଗ୍ୟ। ଆଉ ଏଇଟା କରିକି ରତ୍ନଭଣ୍ଡାର ଯେଉଁ ମରାମତି କରିବାର ଗୋଟେ ଚାଲିଛି, ସେଇଟା ମଧ୍ୟ କରିବା ନିତ୍ୟାନ୍ତ ଆବଶ୍ୟକ। ନାଇଁ, ଏଇଟା ଠିକ୍ ଜାଣିବା କଥା ନା, ଆପଣ ଯାହା ସମ୍ପୃକ୍ତ ଅଛି ଜାଣିବେ ନା, ମହାପ୍ରଭୁଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜଗତର ନାଥ ଜଗନ୍ନାଥ, ତାଙ୍କର ସମ୍ପତ୍ତି କେତେ ଅଛି ସମସ୍ତେ ଜାଣିବା କଥା। ସେ ସମ୍ପତ୍ତି ଜଗନ୍ନାଥ ଅର୍ଜିନଥିଲେ, ସେଇଟା ରାଜା ଯେତେବେଳେ ରାଜ୍ୟ ଜୟ କରୁଥିଲେ ଆଣିକି ସେ ରଖିଥିଲେ, ରାଜାଙ୍କୁ ଡୋନେସନ୍ ଦେଲା, ମହାରାଜାଙ୍କୁ ବ୍ୟବହାର କରିବା ପାଇଁ ଜଗନ୍ନାଥଙ୍କୁ ଦିଆ ହୋଇଥିଲା, ତା'ର କା ଅପବ୍ୟବହାର ନ ହେବା କଥା। ସେ ଯେତେବେଳେ ପୂର୍ବପୁରୁଷ କୌଣସି ରାଜା ମହାରାଜାମାନେ ଦେଇଥିଲେ, ସେଆକୁ ଅପବ୍ୟବହାର ହେବା କଥା, ଜଲ୍ଦି କିଏ ନେଇଥିବେ ତାଠୁ ରିକଭରି କରିବା କଥା। ଯାହାଠୁ ଯାହା ଲିଷ୍ଟ ଅଛି, ସେ ଲିଷ୍ଟ କାହିଁ ଅଛି, ସେ ଲିଷ୍ଟ ପ୍ରକାର ଅଛି ନା ନାହିଁ, ସେ ଲିଷ୍ଟ ଯେଉଁମାନେ ଖୋଲୁଥିଲେ ସେମାନେ ରେସ୍ପନ୍ସିବଲ୍ ହେବେ? ସେମିତି ତ କହି ହେବନି, ସେମିତି ତ ଯଦି ଆମେ ସମସ୍ତଙ୍କୁ ଅବିଶ୍ୱାସ କରିବା ବୋଲି ତ ଆଉ ସଂସାର ଚଳିବନି। ଜଗନ୍ନାଥଙ୍କ ପାଖରେ ଯଦି ଅବିଶ୍ୱାସ କରିବ ତା ଫଳ ସେ ପାଇବ? ନାଇଁ, ମୋତେ କାହିଁ ସେଟା ସାତ ବିଷ ଏଇଟା ମୁଁ ସତ ମନେ କରେନି। ରତ୍ନମୁଣ୍ଡାରେ ସାପ ଥିବ, ଶହଶହ ଗର୍ଦ୍ଦନ ହୋଇଥିବ, କବାଟକି ଭାଙ୍ଗିଦେବ, ଏଇଟାକୁ ମୁଁ ବିଶ୍ୱାସ କରେନି। ମଇଳା ହୋଇକି ଥିବ, ଅପରିଷ୍କାର ହୋଇଥିବ, ବହୁତ ବର୍ଷ ହେଲା ଖୋଲା ହୋଇନି, ପାଣି ଫାଣି ପଡ଼ିଥିବ, ଅପରିଷ୍କାର ହୋଇଥାଇପାରେ, ଯାହାହେଲେ ବି ମଶ୍ଚର ହୋଇକିରି ମଇଳା ହୋଇଯାଇଥିବ, କିନ୍ତୁ ସାପ ଥିବ ଏ ଝିଟିପିଟି ଗୋଟେ ଥିବ ଅସରପା ଥିବ ସେଇଆ ତ ଥିବେ, ମୂଷା ଅସରପା ଝିଟିପିଟି ବାଧ୍ୟ ଥିବେ, କିନ୍ତୁ ସାପ ଥରି ଯେ ସେ ସୁନାକୁ ମାଡ଼ି ବସିଥିବ ଧରିକି ପମ୍ପ ହେଉଥିବ ସେଇଟା ମୁଁ ବିଶ୍ୱାସଯୋଗ୍ୟ ନୁହଁ, ମୋର ବିଶ୍ୱାସ ନାହିଁ। କ'ଣ କହିବି, ମୋର ବିଶ୍ୱାସ ନାହିଁ। ରତ୍ନଭଣ୍ଡାର 14 ତାରିଖ ପାଇଁ ଖୋଲିବା ପାଇଁ ନିଷ୍ପତ୍ତି ହେଉଛି, କିନ୍ତୁ ରତ୍ନଭଣ୍ଡାର ଖୋଲୁ 4/4/18 ଯେଉଁମାନେ ଯାଇଥିଲେ, କିନ୍ତୁ ଶୁଦ୍ଧ ରତ୍ନଭଣ୍ଡାର ଭିତରୁ ମୁଁ ବାରମ୍ବାର କହୁଛି, ରତ୍ନଭଣ୍ଡାର ଭିତରୁ ଯେଉଁମାନେ ପ୍ରବେଶ କରିବେ ସେମାନେ 7 ଦିନ ଶୁଦ୍ଧ ବୁଦ୍ଧରେ ରହିବେ, ଓଦା ବସ୍ତ୍ର ପିନ୍ଧିବେ, ତା ଭିତରକୁ ପ୍ରବେଶ କରିବେ ଏବଂ ତା ଭିତରେ ସେ ଏସ୍ ଆଇ ହଉ ଯିଏ ବି ହଉ ତା ଭିତରେ ପ୍ରବେଶ କରିବ।
ତା ଭିତର ପରିସ୍ଥିତି କ'ଣ, ସେ ଘରର ପରିସ୍ଥିତି କ'ଣ ଆଗ ସେକୁ ତାଙ୍କୁ ଦେଖାଯାଉ ଏବଂ ତାଙ୍କର ଯେଉଁ ରତ୍ନ ଭଣ୍ଡାରରେ ରତ୍ନ ଅଛି ସେ ରତ୍ନକୁ ଷ୍ଟ୍ରଙ୍ଗ ରୁମ୍ ତିଆରି କରାଯାଉ ସ୍ୱତନ୍ତ୍ର ଏବଂ କ୍ୟାମେରା ମାଧ୍ୟମରେ ସେ ଷ୍ଟ୍ରଙ୍ଗ ରୁମ୍କୁ ରଖାଯାଉ ତାଙ୍କର ଜିନିଷପତ୍ର କ'ଣ ଅଛି ଲିଷ୍ଟ ଅନୁଯାୟୀ ସେ ଦେଖାଯାଉ ଯେତେବେଳେ ସରକାରଙ୍କ ହାତକୁ ଶ୍ରୀମନ୍ଦିର ଯାଇଛି ଗଜପତିଙ୍କ ପାଖରୁ ସେତେବେଳେ ଲିଷ୍ଟକୁ ବି ଦେଖାଯାଉ ତା ଦେହରେ କ'ଣ କ'ଣ ଥିଲା ସେ ଘର ଭିତରେ ସିଏ ଦେଇଥିବେ ତାକୁ ବି ଦେଖାଯାଉ ଚାବି ଥିଲା ଚାବି ଅଛି ଚାବି ହଜିନି କି ଚାବି ଅଛି ଯେଉଁମାନଙ୍କ ପାଖରେ ଚାବି ଅଛି ତିନି ଜଣ ପାଖରେ ଭଣ୍ଡାର ମେକଅପ୍ ହେଉଛି ମୁଖ୍ୟ ରୋଲ୍ ତାଙ୍କ ପାଖରେ ଚାବି ବି ଅଛି ସେ କହୁଛନ୍ତି ଚାବି ମୋ ପାଖରେ ଅଛି ସିଏ ତ କହିନାହାନ୍ତି ହଜିଯାଇଛି ବୋଲି ଚାବି ତିନି ଜଣ ପାଖରେ ଯେଉଁ ଅଛି ସବୁ ଏକାଠି କରାଯାଉ ସେ ଚାବିରେ ଖୋଲାଯାଉ ତାକୁ ଗଣତି ମଣତି ହେଉ ଯେଉଁମାନେ କମିଟିରେ ଅଛନ୍ତି ସେ ତା ବି ବହୁତ ଭଲ ଭଲ ଲୋକ ସମେତ ଅଛନ୍ତି ଜଜ୍ମାନେ ଅଛନ୍ତି ସେମାନଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ସେମାନେ ତାକୁ ଠିକ୍ଠାକ୍ ଭାବରେ ଗଣତି କରିବେ ଟିକିଏ ବି ଭୁଲ କରିବେନି ମୋର ସେ ଆଶା ବିଶ୍ୱାସ ଅଛି ମହାପ୍ରଭୁଙ୍କ ଜିନିଷ ମହାପ୍ରଭୁ ହେଉଛନ୍ତି ବିଶ୍ୱ ନିୟନ୍ତା ତାଙ୍କର ଜିନିଷ କେତେ ସରକାର ଆସି କେତେ ଗଲେ କିନ୍ତୁ ସରକାର ଦେଖିଲେ ଖାଲି ଲୋକଙ୍କୁ ଗଡ଼ି ଗଡ଼ି ନେଲେ ଆମେ ଖୋଲିବୁ କହିଲେ ବୋଲି ଆଜି ଅବସ୍ଥା ସାଂଘାତିକ ହୋଇଗଲା ତାଙ୍କର ତେଣୁ ଏ ବର୍ତ୍ତମାନ ନୂଆ ସରକାର ତାକୁ ଧ୍ୟାନ ଦିଅନ୍ତୁ ଏବଂ ଟିକିଏ ଯେମିତି ଗୋଟେ ଜିନିଷ ତା ଦେହରେ ଏପଟ ସେପଟ ନ ହୁଏ ତାକୁ ଗୁରୁତ୍ୱ ସହିତ ଦେଖନ୍ତୁ ଏକଦମ ଧ୍ୟାନ ଦିଅନ୍ତୁ ତାକୁ ନହେଲେ ବହୁତ ଆଗକୁ ସମସ୍ତଙ୍କ ପରିସ୍ଥିତି ଏମିତି ଗମ୍ଭୀର ପରିସ୍ଥିତି ହେବ ତା ନ ହଉ।